ଆଜି ଆସିବ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ମା ସୁଭଦ୍ରାଙ୍କ କ୍ଷେତ୍ର ବାରିପଦାରେ ଏଥିପାଇଁ ବଡ଼ ଆୟୋଜନ କରାଯାଇଛି। ବିଶାଳ ଜନସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। 35 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ସହାୟତା ପଠାଇବେ। 12ଟା ପୂର୍ବରୁ ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ବାହାରି ପୂର୍ବାହ୍ନ 10:30ରେ ବାରିପଦା ପୋଲିସ ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 147ତମ ଜୟନ୍ତୀ ଅବସରରେ ପ୍ରଥମେ ମୁଖ୍ୟମନ୍ତ୍ରୀ ବାରିପଦା ପୌର ପରିଷଦଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ବାରିପଦା ଛଉ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ସାଂସଦ ନବଚରଣ ମାଝୀ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟସଭା ସାଂସଦ ମମତା ମହନ୍ତ, ବିଧାୟକ ସନାତନ ବିଜୁଳି, ପ୍ରକାଶ ସୋରେନ, ଭାସ୍କର ମଢ଼େଇ, ସଞ୍ଜଳି ମୁର୍ମୁ, ଜଲେନ ନାୟକ, ପଦ୍ମଚରଣ ହାଇବୁ ମଧ୍ୟ ଉପସ୍ଥିତ ରହିବେ। ସୁରକ୍ଷା ପାଇଁ 11 ଜଣ ଡିଏସ୍ପି, 21 ଜଣ ଇନ୍ସପେକ୍ଟର, 149 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ, 24 ପ୍ଲାଟୁନ୍ ପୋଲିସ ଫୋର୍ସ, 22 ଜଣ ଟ୍ରାଫିକ୍ କନଷ୍ଟେବଲ ଏବଂ 221 ଜଣ ହୋମଗାର୍ଡକୁ ମଧ୍ୟ ନିୟୋଜିତ କରାଯାଇଛି। ଆଜିର ମୁଖ୍ୟମନ୍ତ୍ରୀଙ୍କର ଭିଜିଟ୍ ପାଇଁ ଆମର ବାରିପଦାରେ ଆମର ଷ୍ଟ୍ରଙ୍ଗ ଡିପ୍ଲୟମେଣ୍ଟ କରାହେଇଛି। ଟୋଟାଲ ଆମର ପାଖାପାଖି 24 ପ୍ଲାଟୁନ୍ସ ମଧ୍ୟ ଡିପ୍ଲୟମେଣ୍ଟ କରାହେଇଛି। ଅର୍ ଗୋଟେ ଏଡିସନାଲ ଏସ୍ପି ଅର୍ 12 ଡିଏସ୍ପି ଅର୍ ଇନ୍ସପେକ୍ଟର୍ସ ଅର୍ ଏଏସ୍ଆଇସ୍ ସମସ୍ତେ ମିଶିକି ପୁରା ଆମର ମିଟିଂ ଭେନ୍ୟୁରେ ବି ଅର୍ ଆମର ପୁରା ରୁଟ୍ ଲାଇନିଂ ଅର୍ ସର୍କ୍ୟୁଟ୍ ଅଫ୍ ସମସ୍ତ ଜାଗାରେ ଆମର ଷ୍ଟ୍ରଙ୍ଗ ଡିପ୍ଲୟମେଣ୍ଟ କରାହେଇଛି ଅର୍ ଶାନ୍ତି ଶୃଙ୍ଖଳା ସହିତ ଆଜି ପ୍ରୋଗ୍ରାମ ସଫଳତା ହେବ କରିକି ଆମେ ଆଶା କରୁଛୁ। ଆପଣ ଜାଣିଛନ୍ତି ମୋହନ ସରକାର ଲୋକମାନଙ୍କର ସରକାର, ଗରିବ ଲୋକମାନଙ୍କର ସରକାର, କଥା ଦେଇଥିଲେ କଥା ରଖିଛନ୍ତି। ସେ ସିଧାସଳଖ ଲୋକଙ୍କ ସହିତ କେମିତି ଯୋଡ଼ି ହେବେ, ସାଧାରଣ ଲୋକଙ୍କର ଭଳିଆ ମାନେ ତଳେ ବସିକି ଖାଇବା, ସାଧାରଣ ଲୋକଙ୍କ ସହିତ କଥା ହେବେ, ସେ କଥା ହେବା ପାଇଁ ଆଜି ଆସିଛନ୍ତି। ଏବଂ ଓଡ଼ିଶାର 2 କୋଟିରୁ ଅଧିକା ମହିଳାମାନଙ୍କର ସମ୍ମାନ ଯେଉଁ ନିର୍ବାଚନ ଇସ୍ତାହାରରେ ଥିଲା ତାକୁ କଥା ଦେଇଥିଲେ କଥା ରଖିଛନ୍ତି କି ନା, ସେ ବିଷୟରେ ଡିଟେଲିଂ ସେ କରିବା ପାଇଁ ଆସିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଇଏ ସରକାର ହେଉଛି ସାଧାରଣ, ଇଏ ସରକାର ହେଉଛି ଗରିବ ମହିଳାମାନଙ୍କର ସରକାର। ମହିଳାମାନେ ସ୍ୱାବଲମ୍ବୀ ହେଲେ, ଆତ୍ମନିର୍ଭର ହେଲେ ଆମେ ବିକଶିତ ଓଡ଼ିଶା ଦେଖିବା, ବିକଶିତ ଭାରତ ଦେଖିବା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରନ୍ତର ଭାବରେ 1 କୋଟିରୁ ଅଧିକା କେମିତି ସମ୍ମାନ ପାଇବେ, କେମିତି ଆତ୍ମନିର୍ଭର ହେବେ, ଆତ୍ମନିଯୁକ୍ତି ପାଇବେ, ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ। ତ ମୋହନ ସରକାର ପ୍ରୟାସ ଜାରି ରଖିଛନ୍ତି, ଆଗାମୀ ଦିନ ଆହୁରି ଏଭଳିଆ କାର୍ଯ୍ୟକ୍ରମ ହେବ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବର୍ତ୍ତମାନ ସିଧାସଳଖ ବାରିପଦାରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଭିଜିତ ଦାସ ରହିଛନ୍ତି। ଅଭିଜିତ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ପୂଜା ପୂର୍ବରୁ ଇଏ ମହିଳାମାନଙ୍କୁ ସୁଭଦ୍ରା ଟଙ୍କାର ଯେଉଁ ପୁଣି ଥରେ ଭେଟି, ନିହାତି ଭାବରେ ମହିଳାମାନେ ଉତ୍ସାହିତ ଥିବେ, କେମିତି କ'ଣ ପରିବେଶ ଦେଖୁଛନ୍ତି, ମହିଳାମାନଙ୍କର ୟା ଭିତରେ ପ୍ରତିକ୍ରିୟା କ'ଣ ଆସୁଛି, କାରଣ ଆଉ ମାତ୍ର କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ସେଠାରେ ଯାଇ ପହଞ୍ଚିଯିବେ। ଅଭିଜିତ, ନିଶ୍ଚିତ ଭାବେ ଦେଖନ୍ତୁ ମନ୍ଦାକିନୀ, ଆମେ ବର୍ତ୍ତମାନ ଯେଉଁ ଅଛୁ ବାରିପଦାରେ ଅଛୁ ଏବଂ ଇଏ ବାରିପଦାରେ ଯେଉଁ ଛଉ ପଡ଼ିଆ ଆପଣ ଦେଖୁଛନ୍ତି, ଆଉ କିଛି ସମୟ ପରେ ମୁଁ ଯଦି କହିବି, ମୋ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ କହିବି, ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ଅଛି ସେଠାରେ ପହଞ୍ଚିବେ। କିନ୍ତୁ ଯେଉଁ ଦେଖିବା ଯେଉଁ ଆମେ ଯେଉଁ ଯେତେବେଳେ କଥା ହେଇଥିଲୁ ମୟୂରଭଞ୍ଜର ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କ ସହିତ କଥା ହେଇଥିଲୁ, ସେ ମୋତେ କହୁଥିଲେ ସୁରକ୍ଷା ବ୍ୟବସ୍ଥାକୁ କେଉଁଭଳି ଭାବେ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ପୁରା କଡ଼ାକଡ଼ି କରାହେଉଛି, ଯାଞ୍ଚ କରାହେଉଛି, ପ୍ରତ୍ୟେକ ମହିଳାଙ୍କ ବ୍ୟାଗ୍କୁ ଯାଞ୍ଚ କରାହେଉଛି। ତା ସହିତ ଯଦି ଆମେ କିଛି ମହିଳାଙ୍କ ସହିତ ଆମେ ଆଲୋଚନା କରିବୁ, ମ୍ୟାଡ଼ାମ୍ ଆଜି ଆପଣ ସୁଭଦ୍ରାର ପ୍ରଥମ କିସ୍ତି ଆପଣ ଖାତା ହୋଇଯିବ, କେତେ ଖୁସି ଅଛନ୍ତି ମ୍ୟାଡ଼ାମ୍? ବହୁତ ଖୁସି, ଖୁସି ଅଛନ୍ତି ମ୍ୟାଡ଼ାମ୍। ପାର୍ବଣ ସମୟରେ ଇଏ ମୋହନ ସରକାର ଆପଣଙ୍କୁ ଉପହାର ଦେଲେ କେମିତି ଲାଗୁଛି? ଭଲ ଲାଗୁଛି, ବହୁତ ଭଲ, ବହୁତ ଖୁସି। ନିହାତି ଭାବେ ଦେଖୁଥିବେ ଆମେ ମ୍ୟାଡ଼ାମ୍ ସହିତ ଆଲୋଚନା କରିବୁ। ପାର୍ବଣରେ ଯେହେତୁ ଆମେ ଦେଖିବା ଯେଉଁ ମୋହନ ସରକାରଙ୍କର ଯେଉଁ ସୁଭଦ୍ରା ଯୋଜନାର କିସ୍ତି ଆପଣଙ୍କ ପାଖକୁ ଆସିବ,
निश्चित भाव आम किसी महिला प्रतिक्रिया नबू कि मंदाकिनी गोटे कथा कह चाहिए आ किसी समय अपेक्षा अच्छी एबूँ ये पूरा भिड़ कौटि ना कौटि परिलिखित करूँ जो सुभद्रा योजनापी के महिला मैंने उत्साहित अच्छा ता सहित आम किसी महिला प्रतिक्रिया नबू मैडम गोटे कथा जी मैडम देखा आज सुभद्रा योजनार आज किस्ती आपण पाक आस के खुशी अच्छा ना आमे पाई सच्ची एटा फर्स्ट सेकंड वाला पाइबे ना आमे फर्स्ट रो पाई सच्ची आपण पाई चंदी केते खुशी होछ बहुत खुशी नेति मंदा किनी आमे मध्य ये प्रतिक्रिया नउतलु जो माने पाई चंदी सामान्य मध्य आछंदी काहे किना गोटे समस्त को मन रे इच्छा आछि मोहन सरकार को देखियो एवं पाखुरु आमे मोहन माझी को देखियो काहे ये लोकन को जो पीपल सीएम जणा को मैडम जो देखिबा जो किछि महिला को सते आमे आलोचना करिवु मैडम आज प्रथम किस्ती पाइबे केते खुशी अछन बहुत खुशी अछु हम बहुत खुशी कहबे जो पार्वण समय रे मोहन सरकार आपन को जो भेटी देले केमती लागु छी बहुत खुशी लागु छी बहुत खुशी लागु छी जे पाइने के सुना ना के खुशी होबा आ गया दियाती हबे आमे मदे प्रतिक्रिया नथिन मंदा किनी किंतु अन्य पट जे देखिबा आ किछि समय रे अपेक्षा आछी जो महिला वर्तमान सेठार एकत्रित होइछंती जो माने प्रथम टंका पाई सारी प्रथम किस्तीर प्रथम टंका पाई सारी से माने भी आसी मुख्यमंत्री पाखक आसी देखापी आसी जो महिला माने पैसा पाई से माने भी आसान खाता को मध्य आज टंका जीव आप नजर रखी था अभिजीत बहुत बहुत धन्यवाद आपणकर तमाम सूचना पाए जदि आपंक आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी बुलां नहीं।